Hi, hello everyone, welcome back to my mini vlogs. ଆଜି ଯେହେତୁ ମୋର ସକାଳୁ ଉଠିବା ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୋତେ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିଲା। ଆଣ୍ଡ ଆଜି ଘର ପୋଛିବାର ଥିଲା, କପଡ଼ା ବହୁତ ଥିଲା, ବହୁତ ସାରା ଥିଲା ସଫା କରିବାକୁ, ଆଉ ରୋଷେଇ ମଧ୍ୟ ଥିଲା। ଦେଖନ୍ତୁ, ମୋର ବର୍ତ୍ତମାନ ରୋଷେଇ ସରିଯାଇଛି। ଆମର ହେଇଗଲା ଭାତ, ଏଇ ହେଉଛି ଆମର ଡାଲି ମଧ୍ୟ ହେଇଯାଇଛି। ଆଜି ମୁଁ ବନେଇଛି ମଟନ୍ କରି, ଆମର କାଙ୍କଡ଼ ଭଜା, ଦେଶୀ କାଙ୍କଡ଼। ଏମିତି ବହୁତ ସାରା କାମ। ଆଉ ପୁଅ ମଧ୍ୟ ଆଜି ବହୁତ ଦୁଷ୍ଟାମି କରୁଥିଲା, ବହୁତ ହଇରାଣ କରିଛି। ସେ ଜଷ୍ଟ ଏବେ ଶୋଇଛି। ତାକୁ ମୁଁ ତେଲ ଫେଲ ଘଷା ଘଷି କରିଦେଲାକୁ ସେ ଏବେ ଶୋଇ ପଡ଼ିଲା। ଉଠିଲେ ପୁଣି ଗାଧେଇକି ଖାଇବ। ଆଉ ଦେଖନ୍ତୁ, ବହୁତ ସାରା କପଡ଼ା ସଫା ହେଲା, ପୁରା ବାଲ୍ଟି କପଡ଼ା। ଏଇ ଦେଖନ୍ତୁ, ମୁଁ ସେପଟେ କହି ଆସିଲି ନା ରିଷି ଶୋଇଛି, ମୁଁ ଆସିଲା ବେଳକୁ ସେ ପୁଣି ଉଠିଗଲାଣି। ଉଠିକି ବସିଥିଲା, ଏଇ ଆସିକିନା ଗେଲ ହଉଛି ସୁନା ପୁଅଟା। ଆଉ ଏତେ ମାନେ ମୁଁ ଏଠି ଏକା ରହିବାକୁ, ସବୁ କାମ କଲା ବେଳକୁ ଆକୁ ଧରିକି ଏତେ ହଇରାଣ କରୁଛି। ଦୁଷ୍ଟାମି ତାର ବହୁତ ହେଇଗଲାଣି। ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିକି ଘର ଦ୍ୱାର ପୁରା ଏପଟ ସେପଟ କରିଦଉଛି ସବୁ ଜିନିଷକୁ। ନା କଣ ରିଷି, କରୁଛ କି ନାଇଁ ଦୁଷ୍ଟାମି? ହଁ ବି କହୁଛି ସେ, ଡରେନି, ଡରିବନି। ବର୍ତ୍ତମାନ ରିଷି ଆମର ଗାଧେଇକି ରେଡି ହେଇଗଲାଣି। ବାବା, ଆଜି କାହାକୁ ବି ହାଏ କହିନ? ସମସ୍ତଙ୍କୁ ଟିକେ ହାଏ କହିଦିଅ। ହଁ, ସେ ଗାଧେଇକି ରେଡି ହେଇଯାଇଛି ଆଉ ତା ପାଇଁ ମୁଁ ଖାଇବା ମଧ୍ୟ ନେଇ ଆସିଛି। ସେ ଏବେ ଖାଇବ। ମୋବାଇଲ ଦେଖିଲେ ହିଁ ସେ ଖାଏ, ନହେଲେ ଖାଇବନି। ତେଣୁ ମୁଁ ଆପଣଙ୍କୁ ସେ ଖାଇବା ଦେଖେଇ ପାରିବିନି। ରହୁଛୁ, ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।